ଆଜି ହଠାତ୍ ପ୍ରୋଗ୍ରାମ୍ ହେଲା ଆରଡ଼ି। ଆରଡ଼ି ଯାଇକିରି ଆମେ ଫାଷ୍ଟ ଭୋଗ କିଣିଲୁ, ନନାଙ୍କୁ ଦେଖା କଲୁ, ମନ୍ଦିର ଭିତରକୁ ଯାଇକି ବେଢ଼ା ପରିକ୍ରମା କଲୁ। ଆଜି ମନ୍ଦିରରେ ବହୁତ ଭିଡ଼, ଏତେ ଲୋକ ଯେ ମାନେ ଠେଲା ପେଲା। ବହୁତ ଲାଇନ୍ ଦେଇକିରି ଠାକୁରଙ୍କୁ ଦର୍ଶନ କଲୁ ଫାଇନାଲି। ଓମ୍ର କିନ୍ତୁ ସବୁ ଜିଦି, ଏକୁ ନେବି, ଅଟୋ ନେବି, ଏରୋପ୍ଲେନ୍ ନେବି, ଗାଡ଼ି ନେବି, ଆଇସ୍କ୍ରିମ୍ ନେବି। ଶେଷରେ ଆଇସ୍କ୍ରିମ୍ ଆଉ ଅଟୋ ନେଇକିରି ବାହାରିକିରି ଆସିଲା। ମନ୍ଦିର ସାଇଡ଼୍ ଗୁଡ଼ାକ ବହୁତ ବଢ଼ିଆ ଭାବରେ ହେଇଛି। ସେଠି ଗୋଟେ ପୋଖରୀ ହେଇଛି, ବହୁତ ସୁନ୍ଦର ଲାଗିଲା। ଏଠି କାହିଁକି ମୁଁ ହସୁଛି କିଛି ଜାଣିପାରୁନି, ବୋଧେ ମୁଁ ପାଗଳି ହେଇଯାଇଛି। ମନ୍ଦିର ଭିତରେ ବହୁତ ସମୟ ବୁଲିଲୁ, ଭୋଗ କିଣିଲୁ, ବହୁତ ସାରା ଦୋକାନ ଦେଖିଲୁ। ବହୁତ ଭଲ ଲାଗିଲା, ବହୁତ ମଜାମସ୍ତି ହେଲା। ଏଠି ଟିକେ ଠାକୁରଙ୍କ ପାଖରେ ଆମେ ଟିକେ ଆଳତି କରୁଛୁ, ପୂଜା କରୁଛୁ, ଠାକୁରଙ୍କୁ ଟିକେ ଧ୍ୟାନ କରୁଛୁ। ଆମେ ଗୋଟେ ଭଲ ଦୋକାନ ଦେଖିକିରି ଖାଇଲୁ। ସେଠି ବି ଖାଦ୍ୟ ବି ବହୁତ ଟେଷ୍ଟ ହେଇଥିଲା। ମୋତେ ଏତେ ଭୋକ ଯେ କିନ୍ତୁ ଥାଳିରେ ଜାଗା ହେଇନଥିଲା। ଭିଡ଼ିଓ କରିବା ପୂର୍ବରୁ ମୁଁ ସବୁ ଖାଇ ଦେଇଥିଲି। ଆପଣମାନେ ତ ଜାଣିଥିବେ ନିଶ୍ଚିତ, ପେଟ ଶାନ୍ତି ହେଲା ପରେ ଫେର୍ ମନ ହେବ ଟିକେ ବୁଲିବା ପାଇଁ। ସେମିତି ଆମର ବି ମନ ହେଲା। ଆମେ ଟିକେ ଫେର୍ ଠାକୁର ଚାରି ବୁଲି ଆସିଲୁ। ଫେର୍ ବାହାରିଲୁ ଘରକୁ ଯିବା। ଘରକୁ ଆସିଲୁ। ଦେଖନ୍ତୁ ଆମ କାର୍ଟା କେମିତି ଲାଗୁଛି। ପରିବାର ମିଶିକି ଗଲେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ମଜାମସ୍ତି ବହୁତ କଲୁ। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟି, କମେଣ୍ଟ, ଲାଇକ୍, ସେୟାର କରିବେ।